ଅଭିଭାବକ ଅଭିଭାବିକାମାନଙ୍କୁ ମୋର ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ଆମେ ଗତ ଭିଡ଼ିଓରେ ପବନ ବିଷୟରେ ପଢ଼ିଥିଲେ। ଆଜି ଆମେ ଗୋଟେ ଗୀତ ଗାଇବା। ମୁଁ ଗାଇବା ପରେ ତୁମେମାନେ ମଧ୍ୟ ଗାଇବ। मछली जल की है रानी। मछली जल की है रानी। जीवन उसका है पानी। जीवन उसका है पानी। हाथ लगाओ तो डर जाएगी। हाथ लगाओ तो डर जाएगी। बाहर निकालो, मर जाएगी। बाहर निकालो, मर जाएगी। पानी में डालो, जी जाएगी। पानी में डालो, जी जाएगी। सारा पानी पी जाएगी। सारा पानी पी जाएगी। ଶିଶୁ ଭାଇ ଭଉଣୀମାନେ, ତୁମକୁ ଗୀତଟି କିପରି ଲାଗିଲା? ଭଲ ଲାଗିଲା, ଗୁରୁମା। ନା ପିଲା, କହିଲ, ଏ ଗୀତରେ ଆମେ କାହା ବିଷୟରେ ଗାଉଥିଲେ? ଗୁରୁମା, ମାଛ। କହିଲ, ମାଛ କେଉଁଠି ରୁହେ? ପାଣିରେ, ଗୁରୁମା। ପାଣି ତୁମେ ସବୁ ଦେଖିଛ କି? ହଁ, ଗୁରୁମା। କେଉଁଠି ଦେଖିଛ? କୂଅ, ପୋଖରୀ, ସମୁଦ୍ର, ପାଇପରେ, ଗୁରୁମା। ଶୁଣ ପିଲା, ଆଉ କେଉଁଠି ରୁହେ ଜାଣିଛ? ନଳକୂପ, ନଦୀ, ଝରଣାରେ ମଧ୍ୟ ପାଣି ଥାଏ। କହିଲ ଶିଶୁ ଭାଇ ଭଉଣୀମାନେ, ପାଣିରେ ତୁମେ କେଉଁ କେଉଁ କାମ କର? ଗୁରୁମା, ବ୍ରଶ କରୁ, ଗାଧଉ। ଆଉ କହିଲ, ତୁମକୁ ଶୋଷ ଲାଗିଲେ କ'ଣ ପିଅ? ପାଣି ପିଉ, ଗୁରୁମା। ତୁମ ମମି ପାଣିରେ କ'ଣ କ'ଣ କାମ କରନ୍ତି? ରୋଷେଇ କରନ୍ତି, ଲୁଗା ସଫା କରନ୍ତି, ବାସନ କୁସନ ସଫା କରନ୍ତି, ଘର ସଫା ମଧ୍ୟ କରନ୍ତି, ଗୁରୁମା। ଶୁଣ ପିଲା, ଦେଖିଲ ଆମର ପାଣି କେତେ କାମରେ ଆସେ। ପାଣି ବିନା ଆମେ ବଞ୍ଚିପାରିବା ନାହିଁ। ପାଣି ଆମର କେଉଁଠୁ କେଉଁଠୁ ଆସେ? କୂଅ, ନଳକୂଅ, ପୋଖରୀ, ଝରଣା, ସମୁଦ୍ର, ଏଇସବୁରୁ ଆମକୁ ପାଣି। ପାଣି ଆମର ବିଭିନ୍ନ କାର୍ଯ୍ୟରେ ଆସେ, ଯେପରି ଲୁଗା ସଫା କରାଯାଏ, ରୋଷେଇ କରାଯାଏ, ଦାନ୍ତ ଘଷିବାରେ, ଗାଧେଇବାରେ, ଘର ସଫା କରିବାରେ, ସବୁ କାର୍ଯ୍ୟରେ ଆମକୁ ପାଣି ହେଉଛି ନିହାତି ଜରୁରୀ। ଭାଇ ଭଉଣୀମାନେ, ପାଣି ବିନା ଆମେ ବଞ୍ଚିପାରିବା ନାହିଁ। ପାଣି ହେଉଛି ଆମ ପାଇଁ ନିହାତି ଜରୁରୀ। ଧନ୍ୟବାଦ।